मोर प्रिय ख्रीष्टीय बंधुगण, आजर यह साधारण कालर एकविंश रविवार अवसर रे आपण सभी को मोर प्रेम भरा नमस्कार और शुभाभिनंदन। अधिकार बा क्षमता जीवन रे आसे एवं चली जाए, किंतु तार प्रतिफल रही जाए। अधिकारत्वर अन्याय एवं क्रूर व्यवहार कलंकर दाग रखी चली जाए, किंतु ताहार न्यायसंगत और मानवीय व्यवहार स्वर्ण अक्षर रे लिपिबद्ध होई रही थाए। आजिरो प्रथम द्वितीय एवं तृतीय पठन रे आमे ईश्वरंकर प्रदत्त अधिकार और क्षमता विषय रे आलोचना करी थाओ। एही अवसर रे आसंतु देखिबा एही अधिकार केउं ठारु आसी थाए। जोहन लिखित सुसमाचार 19 अध्याय 10 एवं 11 पद रे एही भली आमे पढ़ी थाओ। विचारालय रे पिला तो जीसुंकु पचारुछंती, तमे काहे की कथा कहू ना, तमे जानो नाही कि तुमको मुक्ति देबा बा क्रूसविध करिबा क्षमता मोर अच्छी। सेतेबेले जीशु पिलातंकु उत्तर दे कहउछंती, ऊर्ध्वरु प्रदत्त होइ नथिले मो उपरे आपणकर अधिकार होइ नथंता। अर्थात समस्त क्षमता समस्त अधिकार ईश्वरंक ठारु आगत। तेबे एही अधिकारर विशेषत्व कौन? एही अधिकारर विशेषत्व नुह जे अधिकार प्राप्त व्यक्ति अन्यमानक उपरे निजर क्षमता निजर प्रभुत्व विस्तार करिबो। एहार विशेषत्व हेउछि अधिकारर मुख्य विशेषत्व हेउछि नम्रता, सचोटता, ऐश्वरिक प्रज्ञा एवं सहानुभूति बा संवेदनशीलता। आमे जेतेबेले ऐश्वरिक ज्ञान रे भरपूर हेबा, सचोट सरल मनरे एवं सहानुभूति प्रकारे आमर क्षमता को प्रकाश करिबा, सेतेबेले प्रभु ईश्वर गौरवान्वित हेबे। अर्थात आमे जानु आम ए समाज रे आम ए मंडली रे जेउ अधिकार जेउ क्षमता अछि ताहा ईश्वरंक द्वारा प्रतिष्ठित एवं प्रदत्त तांको जनतार सुरक्षा एवं मंगल पाई। जेतेबेले अधिकार प्राप्त व्यक्ति ईश्वरंक जनतार सुरक्षा करंती नाही एवं ईश्वरंक जनतार अमंगल करंती, सेतेबेले ईश्वर तार प्रतिकार करंती। एहार ज्वलंत उदाहरण आजर प्रथम पठन रे आमे जानी थाउ। आजर प्रथम पठन रे आमे देखिबा सेबना जुदा राज्यर प्रधानमंत्री थिले, से निजर क्षमता निजर अधिकार बळरे अन्यमानकु शोषण अन्यमानकु कष्ट देउथिले अन्यमानकु निर्यातना देउथिले। सेथिरे ईश्वर क्षुब्ध होई तांको ठारु से अधिकार छोडै नउछंती एवं गोटे सरल छोटछोट भावापन्ना एलियाकिम को सही अधिकार प्रदान करूछंती। आजर सुसमाचार मध्य आम देखिबा जीशु ख्रीष्ट साधु पितर को परीक्षा करूछंती, आउ जेतेबेले साधु पितर परीक्षा रे उत्तीर्ण होउछंती सेतेबेले तांकु स्वर्ग राज्यर चाबी काठी प्रदान करूछंती। स्वर्गराज्यर चाबिकाठी प्रदान करार अर्थ हेउछि जे अधिकार क्षमता जीशुख्रीष्ट से साधु पितरंकु प्रदान करूछन्ति। एही अवसर रे आमे देखिबा केउ भलिका व्यक्तिंकु ईश्वर
ଏଇ କ୍ଷମତା ବା ଅଧିକାର ପ୍ରଦାନ କରନ୍ତି। ଏହା ଜାଣିବାକୁ ହେଲେ ଆମେ ତିନି ସ୍ତରରେ ବୁଝିବାକୁ ପଡ଼ିବ। ପ୍ରଥମତଃ ବ୍ୟକ୍ତିଗତ ଜୀବନ, ଜଣେ ବ୍ୟକ୍ତି ସଚ୍ଚୋଟ, ନମ୍ର ଓ ସରଳ ହେବା ଦରକାର, ଯାହାଫଳରେ କ'ଣ ହେବ, ସେ ସରଳ ନମ୍ର ଭାବରେ ସେ ଈଶ୍ୱରଙ୍କ କ୍ଷମତାକୁ, ଈଶ୍ୱରଙ୍କ ଅଧିକାରକୁ ଗ୍ରହଣ କରିବ। ସେ ନିଜର ବୋଲି ଭାବିବ ନାହିଁ, ଈଶ୍ୱରଙ୍କ ବୋଲି ଭାବିବ, ଯାହାଫଳରେ ତା ମନରେ ନଥିବ ଗର୍ବ, ତାହା ମନରେ ନଥିବ ଅହଙ୍କାର, ବର ଈଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ଚାଲିବ। ଏବଂ ଦ୍ୱିତୀୟ କ୍ଷେତ୍ର ଦେଖିବା, ଈଶ୍ୱରଙ୍କ ପ୍ରତି ତାର ସମ୍ପର୍କ, ଅର୍ଥାତ୍ ସେ ଐଶ୍ୱରିକ ଜ୍ଞାନ, ଐଶ୍ୱରିକ ପ୍ରଜ୍ଞା ଏବଂ ଐଶ୍ୱରିକ ଅନୁଭୂତିରେ ଭରପୁର ଥିବା ଦରକାର। ଆଉ ଯେତେବେଳେ ସେ ଐଶ୍ୱରିକ ଜ୍ଞାନରେ ଭରପୁର ଅଛନ୍ତି, ସେତେବେଳେ କ'ଣ କରିବେ, ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ସେ ସମାଜକୁ ଶାସନ କରିବେ ନାହିଁ, ବରଂ ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କ ପ୍ରଜ୍ଞା ଅନୁସାରେ ସେ ସମାଜକୁ ଶାସନ କରିବେ। ଏବଂ ତୃତୀୟ ସ୍ତରରେ ହେଉଛି ନିଜ ପ୍ରତିଭାସୀ ସହିତ, ଅର୍ଥାତ୍ ସହାନୁଭୂତି, ସମ୍ବେଦନଶୀଳତା। ଅଧିକାର ପ୍ରାପ୍ତ ବ୍ୟକ୍ତି ନିଜ ପ୍ରତିଭାସୀ ପ୍ରତି ତାର ସହାନୁଭୂତି ଥିବା ଦରକାର, ଦୟା ଥିବା ଦରକାର, କ୍ଷମା ଥିବା ଦରକାର, ଆଉ ସେ ଅନୁସାରେ ସେହି ପ୍ରତିଭାସୀ ପ୍ରତି ସେ ସହାନୁଭୂତି ପ୍ରକାଶ କରିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କିଛି କାଂଶରେ ଆମ ପରିବାରରେ ହେଉ, ଆମ ମଣ୍ଡଳୀରେ ହେଉ, ଆମ ସମାଜରେ ହେଉ, ଆମ କାର୍ଯ୍ୟକ୍ଷେତ୍ରରେ ହେଉ, କିଛି ନା କିଛି ପ୍ରକାରରେ ବିଭିନ୍ନ କ୍ଷମତା, ବିଭିନ୍ନ ଅଧିକାର ଆମମାନଙ୍କୁ ପ୍ରଦାନ କରାଯାଇଅଛି। ତେବେ ସେହି ଅଧିକାର, ସେହି କ୍ଷମତାକୁ ଆମେ କିଭଳି ବ୍ୟବହାର କରୁଅଛୁ? ଆମେ ନମ୍ର, ସରଳ, ସଚ୍ଚୋଟ ହୋଇ ତାହା ଆମେ ବ୍ୟବହାର କରୁଅଛୁ, ନା ଆମେ ଗର୍ବ, ଅହଙ୍କାର ହୋଇ ଆମେ ବ୍ୟବହାର କରୁଅଛୁ? ଆଉ ସେହି ଅଧିକାରକୁ ଆମେ ଈଶ୍ୱରଙ୍କ ଜ୍ଞାନ, ଈଶ୍ୱରଙ୍କ ପ୍ରଜ୍ଞାରେ ପରିଚାଳିତ କରୁଅଛୁ, ନା ଆମ ନିଜ ଜ୍ଞାନ, ନିଜ ବୁଦ୍ଧିରେ ତାହା ଆମେ ପରିଚାଳନା କରୁଅଛୁ? ଏବଂ ସେହି ଅଧିକାର, ସେହି କ୍ଷମତା ଆମ ପ୍ରତିଭାସୀ ପ୍ରତି ଆମେ ଈର୍ଷା, ହିଂସା, ପ୍ରତିଶୋଧ ମନୋଭାବ, ରାଗ ମନୋଭାବରେ, ଆମେ କ୍ରୋଧ ମନୋଭାବରେ ଆମେ ତାହା ବ୍ୟବହାର କରୁଅଛୁ, ନା ଆମେ ସମ୍ବେଦନଶୀଳତା ପ୍ରକାଶ କରୁଅଛୁ? ତାଙ୍କର ଦୁଃଖରେ ଆମେ ଦୁଃଖ ହେଉଛୁ, ତାଙ୍କର ଖୁସିରେ ଆମେ ଖୁସି ହେଉଛୁ? ଯଦି ଆମେ ସରଳ, ନମ୍ର ହୋଇ ଈଶ୍ୱରଙ୍କ ଜ୍ଞାନରେ ପରିଚାଳିତ ହୋଇ ପ୍ରତିଭାସୀ ପ୍ରତି ଆମର ସମ୍ବେଦନଶୀଳତା ପ୍ରକାଶ କରି ଆମେ ଆମର ଅଧିକାର, ଆମର କ୍ଷମତାକୁ ବ୍ୟବହାର କରୁଅଛୁ, ସେତେବେଳେ ଈଶ୍ୱର ପିତର ପ୍ରତି ଯେଉଁଭଳି ଆନନ୍ଦିତ ହେଲେ ବା ସନ୍ତୁଷ୍ଟ ଥିଲେ, ସେ ମଧ୍ୟ ଆମ ଭଳି ସେଇଭଳି ସନ୍ତୁଷ୍ଟ ହୋଇ ଆମମାନଙ୍କୁ ତାଙ୍କର ସେ ଅଧିକାର ପ୍ରଦାନ କରିବେ। ଶେଷରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କୁ ଉତ୍ତମ ଭାବରେ ଜାଣିବା ପାଇଁ ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ଦୁଇ ଗୋଟି ସୂତ୍ର ବା ଦୁଇ ଗୋଟି ଚାବି ଆମମାନଙ୍କୁ ଦେଉଛନ୍ତି। ତ ପ୍ରଥମତଃ ହେଉଛି, ସେ ଆଜି ପଚାରୁଛନ୍ତି, ମନୁଷ୍ୟ ପୁତ୍ର କିଏ ବୋଲି ଲୋକମାନେ କହୁଛନ୍ତି? ସେତେବେଳେ ଶିଷ୍ୟମାନଙ୍କର ଉତ୍ତର ହେଉଛି, କେହି କେହି କହୁଛନ୍ତି ଏଲିଜା, କେହି କେହି କହୁଛନ୍ତି ଜେରେମାୟା, କେହି କେହି କହୁଛନ୍ତି ସ୍ନାପକ ଜୋହନ, କେହି କେହି କହୁଛନ୍ତି ଆଉ ଅନ୍ୟ ଜଣେ ଭବିଷ୍ୟତ ବକ୍ତା। ଆମେ ଯେତେବେଳେ ଦେଖୁ ଏହିସବୁ ବାହ୍ୟିକ ଜ୍ଞାନ, ଈଶ୍ୱରଙ୍କ ବିଷୟରେ ବାହ୍ୟିକ ଜ୍ଞାନ, ଆଉ ବିଭିନ୍ନ ପ୍ରକାରେ ତାହା ପ୍ରକାଶିତ ହୋଇଥାଏ। ଠିକ୍ ସେହିଭଳି ଆମେ ଯେତେବେଳେ ବିଭିନ୍ନ ବହି ପଢ଼ୁ, ବିଭିନ୍ନ କ୍ଲାସ୍ ଆଟେଣ୍ଡ କରୁ ବା ବିଭିନ୍ନ କଥା ଆମେ ଜାଣୁ, ସେ ସମସ୍ତ ହେଉଛି ବାହ୍ୟିକ ଜ୍ଞାନ, ଆଉ ସେହି ବାହ୍ୟିକ ଜ୍ଞାନ ଆମର ଥିବା ଦରକାର। ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୁସଲମାନମାନେ କ'ଣ କହୁଛନ୍ତି, ଖ୍ରୀଷ୍ଟଙ୍କୁ ହିନ୍ଦୁମାନେ କ'ଣ କହୁଛନ୍ତି, ଖ୍ରୀଷ୍ଟଙ୍କୁ ନାସ୍ତିକମାନେ କ'ଣ କହୁଛନ୍ତି, ଖ୍ରୀଷ୍ଟଙ୍କୁ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ କ'ଣ କହୁଛନ୍ତି, ତାହା ଆମମାନଙ୍କୁ ଜଣାଇବା ଦରକାର। ତା ସତ୍ତ୍ୱେ ମଧ୍ୟ ଆମମାନଙ୍କୁ ଆହୁରି ଗୋଟେ ଜିନିଷ ଜାଣିବା ଦରକାର, ତାହା ହେଉଛି ଦ୍ୱିତୀୟ ସୂତ୍ର ବା ଦ୍ୱିତୀୟ ଚାବିକାଠି ସେ ଆମମାନଙ୍କୁ ପ୍ରଦାନ କରୁଛନ୍ତି, ତାହା ହେଉଛି ବ୍ୟକ୍ତିଗତ ଅନୁଭୂତି, ଯେ ଯୀଶୁଖ୍ରୀଷ୍ଟ ମୋ ପାଇଁ କିଏ, କିଏ ସେଇ ଯୀଶୁଖ୍ରୀଷ୍ଟ ମୋ ପାଇଁ, ମୁଁ କ'ଣ ଅନୁଭବ କରିଅଛି ବ୍ୟକ୍ତିଗତ ଭାବରେ। ଆଉ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଅନୁଭବ କରିବି ପିତରଙ୍କ ଭଳି,
तेबे मोर विश्वास दृढ़ हबो। आमर ऐश्वरिक ज्ञान सत्वे आमर ए व्यक्तिगत अनुभूति थिबा दरकार। जदि ऐश्वरिक ज्ञान बाह्य ऐश्वरिक ज्ञान ताहा जदि ईशशास्त्र हुए तेबे मोर व्यक्तिगत अनुभूति हबो मोर आध्यात्मिक जीवन। जदि मोर ऐश्वरिक ज्ञान अछि किंतु आध्यात्मिक जीवन नाही तेबे एहा मांस नतिबा कंकाळ होली। जदि मोर आध्यात्मिक जीवन अछि किंतु ऐश्वरिक ज्ञान नाही तेबे ताहा हाड़ नतिबा मांस भली। तेणु करी आमानकु प्रत्येकंकु दरकार जे ऐश्वरिक ज्ञान सहित आमर व्यक्तिगत अनुभूति आध्यात्मिक जीवन आमे जतबेले सेई व्यक्तिगत अनुभूति रे दृढ़ हेबा तेबे आमर विश्वास दृढ़ हबो। आउ सेई दृढ़ विश्वास रे सेई दृढ़ भरोसा रे आमर परिवार गठन कले आमर परिवार दृढ़ हबो, आमर मंडली दृढ़ हबो, आमर समाज दृढ़ हबो। आउ शेषरे आमर परिवार आमर मंडली एवं जनसमूह सेई जीशु ख्रीष्टंकु जीवंत ईश्वरंक पुत्र बोली स्वीकार करिवे। ईश्वर सेही अनुग्रह सेही आशीर्वाद आम समस्तंकु प्रदान करंतु। आमेन।